एका बेळके दुखर पहाड़ जेमिती लदी होई पड़िछि। दरिद्रर दुख को एपटे दुईटी छुआंक विकलांग अवस्था, भल घर तो बहु दूर रे, भल चाळ घर खंडे भी नाही, पालटांगी रहुचंती परिवार। ए दृश्य हेउछि जाजपुर जिला बर्चना ब्लॉक अच्युत बसंत ग्रामर। एहि गाँवर बाबुली देहुरीक दुईटी पिला जन्मरु दिव्यांग, दुईटी पिला तांकर जाँला। पुओ आदौ चलिपारुनथिबा बेले झिओकु देखा जाउनि। उभयंकु 14 वर्ष हेलानि। 14 वर्ष परे भी भिन्नक्षम प्रमाणपत्र थाई मध्य सरकारी भत्ता पाइबारु बाद बाबुली। बाबुलींकु मिलुथिबा केई किलो चाउल ही पेट भोक मारे, लुण लंका सांगकु पखाळ ही सबुकिछि। ଭଙ୍ଗା ଚରିପାଲ ଝାଟିମାଟି ଭଙ୍ଗା ରୁଜା କୁଡ଼ିଆରେ ଚାରି ପ୍ରାଣୀଙ୍କ ଜୀବନ ଯେ କେତେ ସୁରକ୍ଷିତ ତାହା ଆପଣ ଅନୁଭବ କରୁଥିବେ। ଏଇ ଛୁଆଙ୍କ କଥା ତ, ଛୁଆ ଚାଲିପାରୁନାହାନ୍ତି କି ଖାଇ ପିଇପାରୁନାହାନ୍ତି, ଆଣ୍ଠେଇ ଚାଲୁଛନ୍ତି, ଘୁଷୁରିକି ଚାଲୁଛନ୍ତି, ଶୁଭୁ ନାହିଁ, ଆଉ ଘର ଦୁଆର ଖଣ୍ଡେ ଦେବେ ସାରେ, ଆଉ କ'ଣ କହିବା। ଭତ୍ତା ଭତ୍ତାଙ୍କ ସାର୍ଟିଫିକେଟ୍ ମିଳୁଛି, ଭତ୍ତା ହେଇପାରୁନି, ଆମକୁ ଭତ୍ତା ଦିଅ। ପିଲାଫଳକୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କର, ଛୁଆଙ୍କ ପାଇଁ ଭତ୍ତା କରିଦିଅ। ସରକାରଙ୍କୁ ତ ଏଇଟା ଜଣା ନାହିଁ, ସରକାରଙ୍କୁ ଆମେ ତ ଗରିବ ଲୋକ ଏମିତି ବୁଢ଼ା ବୁଢ଼ୀ ହେଇଗଲୁଣି, ଛୁଆ ବିକାଳଙ୍କ ଭତ୍ତା ପାଇଲେ ନାହିଁ, ସେମିତି ପ୍ରକାର ସାର୍ଟିଫିକେଟ୍ କରିଥାନ୍ତି, ଆପ୍ଲାଏ ଭାବିଲେ କରିପାରୁନଥାନ୍ତି, ଗରିବ ଲୋକ ଆମେ ମୂର୍ଖ ଲୋକ ଜାଣିପାରୁନଥାନ୍ତି ବୋଲି। ଆଉ ଛୁଆ ତ ଏମିତି ହେଇଗଲେ, ଆଉ ଘର ଦ୍ୱାର ଭାଙ୍ଗି ଯାଇଛି, ପାଲ ଖଣ୍ଡ ପକେଇକି ରହିଛୁ, ଆଉ ଲୁଣ ଲଙ୍କା ମାର ଛୁଆ ସେମିତି ଛୁଆ ଯାହା ଖାଇପିଇକି ରହିଛନ୍ତି, ଆଉ ଆଉ କ'ଣ କରିମି ସାର। ଆଉ ଏଇଭଳିଆ ଆମକୁ କ'ଣ ତମେ ସହାୟତା କରିବ ଟିକେ କର, ଆଉ ଯେ ଯାହା କରୁଛ କର, ଆଉ କ'ଣ କରିଛି ତା ଜାଣିନ, କହିପାରୁନ, ଆଉ ହାତ ଯୋଡ଼ିକି କଥା କହୁଛୁ ଆମେ ଆଜ୍ଞା। ଆଉ ସରକାରୀ ସହାୟତା, ସରକାରୀ ସୁବିଧା କ'ଣ ବାବୁଲିଙ୍କ ପାଇଁ ନୁହେଁ କି? ବାବୁଲିଙ୍କ ବାସସ୍ଥାନର ଚିତ୍ର ଇଏ। ଧୀରେ ଧୀରେ ବୟସ ବି ବାବୁଲିଙ୍କ ପାଇଁ ଲୁଚକାଳି ଖେଳୁଛି। ବୟସ ମୁତାବକ ରୋଗ ଯନ୍ତ୍ରଣା ପାଇଁ ଦିନେ ଖଟିଲେ ଦିନେ ଉପାସ, କେଇ ଟଙ୍କା ମଜୁରିରେ ଚାରି ପ୍ରାଣୀଙ୍କ ଭଲ ମନ୍ଦ ସହ ଦେହ ପା ଗୁଜୁରାଣ ମେଣ୍ଟାଇବା ଯେ କେତେ କଷ୍ଟ, ତାହା ଏହି ଚିତ୍ର ହିଁ ପ୍ରମାଣ କରୁଛି। ଦିନେ ଖାଇ ଦିନେ ଉପାସ ରହିବା ଅଭ୍ୟାସ ବି ହୋଇସାରିଲାଣି, କିଏ ଯେ କେତେ ସାହା ହେବ ଓ ରାହା ହେବ। ସବୁଦିନ କିଏ ସାହା ହେବ, ପେଟକୁ ଦାନା ଦେହକୁ କନା ଦେବ। ଏପଟେ ଦୁଇ ସନ୍ତାନ ଅର୍ଥ ଅଭାବରୁ ବିଦ୍ୟାଳୟ କ'ଣ ଜାଣିଲେ ନାହିଁ କି ବିଦ୍ୟାଳୟ ବାରଣ୍ଡା ବି ଦେଖିଲେ ନାହିଁ। ଦିବ୍ୟାଙ୍ଗ ଯନ୍ତ୍ରଣା ସହ ଦାରିଦ୍ର୍ୟ କଷାଘାତ ଭିତରେ ଦୁଇ ନିଷ୍ପାପ ଦିବ୍ୟାଙ୍ଗ ପିଲାଙ୍କ ଜୀବନ, କେତେ ଯେ କଷ୍ଟ, କେତେ ଯନ୍ତ୍ରଣା। ଏପଟେ ଅଞ୍ଚଳବାସୀ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବି ନିବେଦନ କରନ୍ତି ସରକାରୀ ବେସରକାରୀ ସାହାଯ୍ୟ ସହଯୋଗ ପାଇଁ। ବାବୁଲି ଦେଉରୀ ଜଣେ ଦିନ ଦୁଃଖୀ ଦରିଦ୍ର ହିସାବରେ ସେ ଜଣେ ପ୍ରକୃତ ପରଦିନ ଦୁଇ ପଇସା ଆଣିଲେ ପେଟ ପୋଷୁଛି, ତାର ଘରଦ୍ୱାର ବି କିଛି ନାହିଁ, ପାଲ ଖଣ୍ଡେ ଟାଙ୍ଗିକି ରହିଛି, ତାର ଯୋଡ଼େ ପିଲା ପୁଅଟେ ଝିଅଟେ ଜାଁଳା, ତାରଙ୍କର ବୟସ 14, ଗୋଟେ ପିଲା ମୂଳେ ବିକଳାଙ୍ଗ, କାରବାର ବି କରିପାରୁନି, ଗୋଟେ ଝିଅଟେ ଯେ ତାର ଆଖିକି ଦୁଶୁନି ନା ଚାଲି ବି ପାରୁନି, ତାକୁ ସରକାରର ସାହାଯ୍ୟ କିଛି ବି ଭତ୍ତା ଟିକେ ବି ମିଳିନାହିଁ, କିନ୍ତୁ ସେ ଡିଜାବିଲିଟି ସାର୍ଟିଫିକେଟ୍ ପାଇକି ବି କୌଣସି ସରକାର ସାହାଯ୍ୟ ତାକୁ ମିଳୁନାହିଁ। ଆ ପ୍ରତି ସରକାର ଟିକେ ସାହାଯ୍ୟ କରିବାକୁ ମୋର ବି ମୋ ସ୍ଥାନୀୟ ଲୋକ ହିସାବରେ ମୁଁ ଅନୁରୋଧ କରୁଛି। ବାବୁଲ ଦେହରେ ଯେଉଁ କହୁଛନ୍ତି, ସେ ଆମ ପଞ୍ଚାୟତର ବାସିନ୍ଦା, ତାର ଦୁଇଟି ପିଲା, ସିଏ ବି ଦିନ ମଜୁରିଆ, କିନ୍ତୁ ତାର ଦୁଇଟି ପିଲା ଜାଁଳା, ସିଏ ବି ଭିନ୍ନକ୍ଷମ, ସାର୍ଟିଫିକେଟ୍ ବି ପାଇଛନ୍ତି, କିନ୍ତୁ ଭତ୍ତା ମିଳିନି ସେମାନଙ୍କୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାର ଯେଉଁ ଅଛି ପ୍ରକଳ୍ପ ଅନୁସାରେ ତାଙ୍କୁ ସରକାରୀ ସହାୟତା ମିଳିବା ଦରକାର, ପଞ୍ଚାୟତ ତରଫରୁ ସରପଞ୍ଚ ଦ୍ୱାରା ଆମେ ବି ସାହାଯ୍ୟ ସହଯୋଗ କରିବୁ। ଆଉ ସରକାରଙ୍କୁ ଅନୁରୋଧ କରୁଛି, ତାର ଆବାସ ଯୋଜନା ହଉ କି ଯେକୌଣସି ଯୋଜନାରେ ତାକୁ ସାହାଯ୍ୟ ସହଯୋଗ କରାଯାଉ। ଏହି ଦୁଃଖୀ ଦରିଦ୍ର ଦିବ୍ୟାଙ୍ଗ ଦୁଇ ପିଲାଙ୍କ ନିମନ୍ତେ ଯଦି କୌଣସି ସହୃଦୟ ବ୍ୟକ୍ତି ବିଶେଷ ଅନୁଷ୍ଠାନ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଆକାଉଣ୍ଟ ନମ୍ବର ହେଉଛି 6448921305, IFSC କୋଡ଼ IDIB000S114, ଯୋଗାଯୋଗ ନମ୍ବର 7008406898। ବର୍ଚ୍ଚନାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।